ଅନେଇଲୁ ତମର ସିନା ଦବାକୁ ପଡ଼ିବନି ମିନି ଅନେଇଲୁ ଯାହା କର ନହେଲେ ବନ୍ଧୁବାନ୍ଧବ ଆଜି ଆସି ଭାଙ୍ଗିଦେବି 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 ମୁଁ ଭାଙ୍ଗିଦେବି ତୁ ଗଲେ ତୁ ଯା ଯା ଭାଙ୍ଗିବି ଆଉ କଣ ହେ ତୁ ଅଛୁ ତୁ ଥା ତୁ ଥିଲେ ମୁଁ ଭାଙ୍ଗିଦେବି ଦେଖିଆ ତୁ ଯା ଖାଲି ଭାଙ୍ଗି ନଦେବି ମୋତେ କହିବୁ ତା ପାହାଚ କାହିଁ ପାହାଚ ନାହିଁ ତ ଆଉ ଡରିଗଲି देखिए मुंडो ନା